ସାବଧାନ! ଯଦି ଆପଣ ଆପଣଙ୍କ ପିଲାମାନଙ୍କ ଆଗରେ କଳି କରୁଛନ୍ତି, ତେବେ ସତର୍କ ହେଇଯାଆନ୍ତୁ, ନହେଲେ ଏମିତି ପସ୍ତେଇବେ, ପସ୍ତେଇବା ପାଇଁ ବାଟ ହିଁ ରହିବନି। କେବେ ବି ଭାବନ୍ତୁନି ମୋର ପିଲା କିଛି ଜାଣିପାରୁନି, ପିଲାମାନେ ଆମର କିଛି ଜାଣିପାରୁନାହାନ୍ତି ବୋଲି। କାରଣ ପିଲାମାନେ ଆଜି ଏବେ ବାହାରକୁ ଯାଉନାହାନ୍ତି ଖେଳିବାକୁ ସତ, କିନ୍ତୁ ଫୋନ୍ ଖଣ୍ଡିଏ ଧରି ଯେଉଁ ବେଡ଼୍ ଉପରେ ପଡ଼ିକି ରହି ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି, ସେମାନଙ୍କ ଆଗରେ ୱାର୍ଲଡର ଆଉ କୌଣସି ଜିନିଷ ଅଛପା ନୁହେଁ। ଆପଣ ଯାହା ଜାଣିନାହାନ୍ତି, ସେ ସମସ୍ତ କଥା ଆପଣଙ୍କ ପିଲାମାନେ ଜାଣିଛନ୍ତି। ଯଦି ଆପଣମାନେ ବାପ ମା ହିସାବରେ ସବୁବେଳେ ପିଲାମାନଙ୍କ ଆଗରେ ଝଗଡ଼ା କରିବେ, ତେବେ ପିଲାମାନେ ଏଥିରୁ କ୍ରୋଧ, ହିଂସା, ସବୁତକ ନେଗେଟିଭ ଗୁଣ ଗୁଡ଼ାକ ଆହରଣ କରିବେ। ସେମାନେ ଧୀରେ ଧୀରେ ଭଲ ବାଟ ପରିବର୍ତ୍ତେ ମନ୍ଦ ବାଟଟାକୁ ଚୁଜ୍ କରି ନେବେ। ଧୀରେ ଧୀରେ ତାଙ୍କ ମନରୁ ଭୟ ପଳେଇବ। ପିଲାଟିଏ ମା ଗର୍ଭରେ ରହିଲା ବେଳଠୁ ତାର ଶିକ୍ଷା ଆରମ୍ଭ ହୋଇଯାଇଥାଏ। ତାର ବାପା ମାଙ୍କର ଗୁଣ ଧରିକିରି ସେ ଜନ୍ମ ହେଇଥାଏ। ଆମର ସନାତନ ଧର୍ମରେ ଆମର ବିଶ୍ୱାସ ଅଛି ଯେ ଆମ ପିଲା ହେଲା ବାପା ମାଙ୍କ ଗୁଣର ଧାରଣ କରିଥାଏ। ସେ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେବା ପରେ ପରେ ସବୁ ସେ ତା ପରିବାରରୁ ଶିଖିଥାଏ। ଜନ୍ମ ହେବାର 7 ବର୍ଷ ଭିତରେ ତାର ବ୍ରେନ୍ର ପୁରା ଡେଭଲପମେଣ୍ଟ ହେଇଯାଇଥାଏ। ସ୍କୁଲକୁ ଆସିଲା ପରେ ସେ କେବଳ ଶିକ୍ଷା ଏବଂ ଅନ୍ୟାନ୍ୟ କୌଶଳ ଶିଖିବ, କିନ୍ତୁ ତାର ମୁଣ୍ଡର 100% ବିକାଶ ହେଇସାରିଥାଏ। ତେଣୁ ଯଦି ଆପଣ ବାପା ମା ହିସାବରେ ସେମାନଙ୍କ ଆଗରେ ସବୁବେଳେ ଝଗଡ଼ା କରିବେ, ସେ ଆପଣଙ୍କ ଠାରୁ ସବୁତକ ନେଗେଟିଭ ଗୁଣ ଶିଖି ଧୀରେ ଧୀରେ ମାନସିକ ସ୍ତରରେ ପୁରା ଷ୍ଟ୍ରଙ୍ଗ ହେଇଯିବ, ମୋ ବାପା ମା ଆଉ ମୋର କିଛି କରିପାରିବେ ନାହିଁ। ସେ ବି ଗୋଟେ ଖରାପ କାମ କରିଲା ବେଳକୁ ଜମା ବି ଚିନ୍ତା କରିବ ନାହିଁ, ଯାହାଫଳରେ ସେମାନେ ବାପା ମା ତ ଝଗଡ଼ା ଲାଗୁଛନ୍ତି, ମୋତେ ସେମାନେ କ'ଣ କହିବେ, ଏହା ଭାବିକି ସେ ଧୀରେ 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 ଖରାପ ଲାଇନକୁ ପଳାଏ ଏବଂ ଜମା କାହାକୁ ଭୟ କରେନି। ଗୋଟେ ଭଲ ପିଲା ହେଇ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ପରିବର୍ତ୍ତେ ସେ ଗୋଟେ ଖରାପ ପିଲାରେ ପରିଣତ ହୋଇଯାଏ। ଯଦି କୌଣସି ପିଲା ଅତି ଖରାପ ବାଟକୁ ଯାଇଥାଏ, ତେବେ ଆପଣ ତାକୁ ଦେଖିବେ, ସିଏ ତାର ପରିବାର ହିଁ ପ୍ରଥମରୁ ଡିପ୍ରେସନରେ ଅଛି। ପ୍ରଥମରୁ ହିଁ ସିଏ ତାର ବାପା ମାଙ୍କର ଝଗଡ଼ା ହଉ କି ଘର ଭିତରେ ଆଉ ଯେ ଭାଇ ଭଉଣୀ ହଉ, ସେ ଭାଇ ଭଉଣୀଙ୍କ ଝଗଡ଼ା ଚଳିବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା କରିବେ ପିଲାମାନଙ୍କ ଆଗେ, ଜମା ଚଳିବ ନାହିଁ। କାରଣ ପିଲାମାନଙ୍କ ଉପରେ ଏଇଟା ଏତେ କୁପ୍ରଭାବ ପକେଇବ ଯେ ପିଲା ପୁରା ଅବାଟକୁ ଚାଲିଯିବେ। ସେତେବେଳକୁ ଆପଣ ଆଉ ପସ୍ତେଇଲା ବେଳକୁ ନଥିବ, ଲେଡ଼ିଗୁଡ଼ କହୁଣିକି ବହିଯିବ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, କେବେ ବି ବାପା ମା ହିସାବରେ ପିଲାମାନଙ୍କ ଆଗରେ ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ ମନମାଳିନ୍ୟ ହେଇଛି, ତେବେ ୟାକୁ ଏକାନ୍ତରେ ଆପଣ ଦି ଜଣ ପିଲାମାନେ ଶୋଇପଡ଼ିଲା ପରେ ତାକୁ ତାର ସମାଧାନ କରନ୍ତୁ କି ଆର୍ଗୁମେଣ୍ଟ ଖୋଜନ୍ତୁ, ଯାହା କରୁଛନ୍ତି କରନ୍ତୁ। କିନ୍ତୁ ପିଲାମାନଙ୍କ ଆଗରେ ଯଦି ଆପଣ ଦି ଜଣ ସ୍ୱାମୀ ହେଇକି ସ୍ତ୍ରୀକୁ ବାଡ଼େଇବାର ଅଧିକାର ବୋଲି ତାକୁ ଦିଜାବଡ଼ା ଦବ, ସ୍ତ୍ରୀ ଥିବ ଚିଚା ରଡ଼ି ପକେଇକି ଇଆଡ଼େ ସିଆଡ଼େ କହିବ, ସେଥିରେ ପିଲାଟିଏ କ'ଣ ଶିଖିବ? ପିଲା, ଛୋଟ ଛୋଟ ପିଲା ମୁଁ ଦେଖିଛି, ଏମିତି ଝଗଡ଼ା ଭିତରେ ଛୋଟ ଛୋଟ ପିଲା କ'ଣ କରନ୍ତି, ଚାହିଁଥିବେ ଚିତ୍କାର କରି କାନ୍ଦିବେ। ସେଥିରେ କ୍ଷତି କାହାର? ସେଥିରେ ସେ ପିଲା ପୁରା ତା ଭିତରେ କ୍ରୋଧ, ହିଂସା, ଘୃଣା, ସବୁତକ ନେଗେଟିଭ ଗୁଣ ଡେଭଲପମେଣ୍ଟ କରିବ, ଯାହାଫଳରେ ସିଏ ଗୋଟେ ଖରାପ କାମ କରିବା ପୂର୍ବରୁ ମୋ ବାପା ମୋତେ କ'ଣ କହିବେ କି ମା ମୋତେ କ'ଣ କହିବେ, ଏସବୁ କଥା କେବେ ଚିନ୍ତା କରିପାରିବ ନାହିଁ। କାରଣ ସେ ଜାଣିଛି ଯେ ତାର ବାପା ମା ଠିକ ନାହାନ୍ତି, ସେମାନେ ହିଁ ସବୁବେଳେ ଝଗଡ଼ା ଲାଗୁଛନ୍ତି, ସେମାନେ ମୋତେ କ'ଣ ଶିଖେଇବେ? ତେଣୁକରି ଆପଣମାନଙ୍କୁ ମୋର ବିନମ୍ର ନିବେଦନ, କେବେ ବି ଛୋଟ ପିଲାଙ୍କ ଆଗରେ ଆପଣମାନେ ଦି ଜଣ ବସିକି ଝଗଡ଼ା କରନ୍ତୁ ନାହିଁ। ସିଏ ତାକୁ ଗାଳି କରୁଛି, ସ୍ୱାମୀଟିଏ ସ୍ତ୍ରୀକୁ ଗାଳି କରିବା, ସ୍ତ୍ରୀଟିଏ ସ୍ୱାମୀକି ଗାଳି କରିବା,। ଏସବୁ ବହୁତ ଖରାପ କଥା। ଏହା ଫଳରେ ପରିବାର ଯୋଡ଼ି ହେବା ଫଳରେ ପରିବାର ଭାଙ୍ଗି ଯାଇଥାଏ। ପରିବାର ଭାଙ୍ଗିଗଲା ଫଳରେ କ୍ଷତି କାହାର ହେବ? କ୍ଷତି ଆପଣଙ୍କର ବି ହେବ। ଆପଣ ଆଜି ଦି ଜଣ ଯାକ ଝଗଡ଼ା କରି ମାଡ଼ ଗାଳି କରୁଛନ୍ତି ପିଲାଙ୍କ ଆଗେ, ସେଇ ପିଲା ବଡ଼ ହେଲା ପରେ ଭୟଙ୍କର ଗଣ୍ଡଗୋଳ ଆପଣଙ୍କ ଆଗରେ କରିବେ। ତାକୁ ଆପଣମାନେ ଦେଖିକି ରହିବେ, କିଛି କରିପାରିବେ ନାହିଁ, କେବଳ ଭାଗ୍ୟକୁ ନିନ୍ଦା କରିବେ ସେତେବେଳେ। କିନ୍ତୁ ୟାର ମଞ୍ଜି ଯେ ଆପଣ ସେମାନଙ୍କ ଭିତରେ ବୁଣିଛନ୍ତି ପିଲାଟି ବେଳୁ, ସେ କଥା ନିଶ୍ଚୟ ଫଳିବ। କର୍ମ ଯାହା କରିବେ ତାହା ଦ୍ୱିଗୁଣା ହେଇ ଫେରିବ ନିଶ୍ଚିତ। ଯଦି ଆପଣ ଶାନ୍ତି ଶୃଙ୍ଖଳାର ସହିତ କଞ୍ଚା ମାଟିକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ, ସିଏ ଗୋଟେ ବଢ଼ିଆ ଭବିଷ୍ୟତ ହେଇ ଆପଣଙ୍କର ବାହାରିବ। ପିଲାଟିଏ ଜନ୍ମ ହେଲା ପରେ ବାପା ମାଆଙ୍କର କେତେ ଆଶା, ମୋ ପିଲା ବଡ଼ ହେବ, ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ଆମକୁ ଭଲରେ ରଖିବ। ଯଦି ମୂଳରୁ ସିଏ ବିଗିଡ଼ି ଯିବ, ଆପଣଙ୍କର ଝଗଡ଼ା ଦେଖିବ, ସେ ମୂଳରୁ ବିଗିଡ଼ି ଯିବ। ତେଣୁକରି ଜମା ବି ସେମିତି କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ହିସାବରେ ଯଦି କୌଣସି ମନମାଳିନ୍ୟ ଅଛି, ତାକୁ ଏକାନ୍ତରେ ସମାଧାନ କରନ୍ତୁ। ନିଜ ପିଲାଙ୍କ ଆଗରେ କେବେ ବି ଲଢ଼େଇ ଝଗଡ଼ା କରନ୍ତୁ ନାହିଁ, ଯାହାଫଳରେ ପିଲାଙ୍କ ଭବିଷ୍ୟତ ପୁରା ବିଗିଡ଼ି ଯିବ। ଜୟ ଜଗନ୍ନାଥ।